ମୋ ସ୍ୱାମୀଙ୍କ ସହ ଏମିତିକା ଗୋଟେ ଅଘଟଣ ଘଟିଯିବ ବୋଲି ଆମେ କେବେ ବି ଭାବିନଥିଲୁ। ହାଇ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ କାମ ଦାମ ସାରିକି ବାହାରି ପଡ଼ିଥିଲୁ ଆମେ ତାଙ୍କର ଜଣେ ସାଙ୍ଗଙ୍କ ଘରକୁ, କାହିଁକିନା ରାମେଶ୍ୱରମ ଯେଉଁ ଯାଇଥିଲେ, ତ ସେଇ ଭୋଗ ନେଇକି ଯାଇଥିଲୁ, କାହିଁକିନା ମୋ ସ୍ୱାମୀଙ୍କର ଆଜି ଛୁଟି ଅଛି, ସେଇଥିପାଇଁ ଯାଇଥିଲୁ। କିଛି ଖାଇବା ଜିନିଷ ବି ନେଇକି ଯାଇଥିଲୁ ସାଙ୍ଗରେ। ଆଉ ଦେଖନ୍ତୁ, ତାଙ୍କ ଘର ପହଞ୍ଚିଗଲା ପରେ ସେଠି କେମିତି ତାଙ୍କର କାମ ଚାଲିଛି। ଏଇଟା ହେଉଛି ତାଙ୍କର ନୀତିଦିନିଆ କାମ। ମାନେ ତାଙ୍କ ମା ଆଉ ତାଙ୍କର ପିଉସୀ, ୟାଙ୍କ ଦୁଇ ଜଣ ହେଉଛି ତାଙ୍କର ଏଇସବୁ ଛାଣାଛୁଣି କାମ କରନ୍ତି। ଆଉ ଦେଖିକି ତ ବହୁତ ଖୁସି ଲାଗିଲା ତାଙ୍କର ଏଇସବୁ କାମ। ଆଉ ତାଙ୍କ ସାଙ୍ଗଙ୍କର ତ ୟାଙ୍କ ସହ ହିଁ ଡ୍ୟୁଟି କରନ୍ତି। ଆଉ ତାଙ୍କ ବାପାଙ୍କର ଟେମ୍ପୋ ଚାଲିଛି। ମାନେ ଏତେ ସାରା ତାଙ୍କ ଘର ସାରା କେହି ବସିକି ରୁହନ୍ତିନି, ସମସ୍ତଙ୍କର କିଛି ନା କିଛି କାମ ଚାଲିଥାଏ। ଆଉ ତାପରେ ଆମକୁ ନଡ଼ିଆ ଦେଇଥିଲେ, ଖାଇଥିଲୁ। ଚକୁଳି ବି ଦେଇଥିଲେ, ଖାଇଥିଲି। ତାପରେ ସବୁ ଖାଇ ପିଇ ସାରିକି ଏମିତି ଛାତ ଉପରକୁ ଯାଇଥିଲୁ। ମୁଁ କୋଳି ଖାଇବି କହିଥିଲି, ତ ସେଇପାଇଁ ମୋ ପାଇଁ କୋଳି ତୋଳିବା ପାଇଁ ଯାଇଥିଲେ ସିଏ। ଆଉ ସେଇ ଟାଇମ୍ରେ କି ହଠାତ୍ କି କେଉଁଠୁ ମହୁମାଛି ସବୁ ଆସିଲା ଯେ ମୋ ସ୍ୱାମୀକି କାମୁଡ଼ି ଦେଲା। ମାନେ ଏତେ ଜୋର, ଗାଲରେ ଗୋଟେ, ହାତରେ ଗୋଟେ, ବହୁତ ପେନ୍ ହେଲା ତାଙ୍କୁ। ଆଉ ତ ସିଏ ସାଙ୍ଗେ ସାଙ୍ଗେ କି ସବୁ ମଲମ ଲଗେଇ ଦେଇଥିଲେ। ତାପରେ ସେଠି ଏମିତି କିଛି ଟାଇମ୍ ବସିକି ଆମେ ବାହାରି ପଡ଼ିଥିଲୁ, ଘରକୁ ରିଟର୍ନ ହେଇଥିଲୁ। ତାପରେ ମାର୍କେଟ ବି ଯେହେତୁ କରିନଥିଲୁ, ତ ମାର୍କେଟିଂ ଯାଇଥିଲୁ। ଆଉ ସେଠି ଦେଖନ୍ତୁ, କ୍ରେନ୍ରେ ଗୋଟେ ମାଳ ଟଙ୍ଗା ହେଇଛି ଇଲେକ୍ସନ୍ ଟାଇମ୍ ଯେଉଁ ବୋଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।